ଦେଖନ୍ତୁ ଏଇଟା ଯେଉଁମାନେ ଆମ ଅଯୋଧ୍ୟା ଇଭେଣ୍ଟ ଅଛି ନିହାତି ଭାବେ ଯେଉଁ ଶଙ୍କରାଚାର୍ଯ୍ୟ ମାନେ ଯାଉନାହାନ୍ତି ତାଙ୍କର ସ୍ପଷ୍ଟୀକରଣ କରୁଛନ୍ତି ମନ୍ଦିର କାମ ଶେଷ ହେଇନି ଆପଣମାନେ ଯେତେ ପର୍ଯ୍ୟନ୍ତ ଶେଷ ହେବ ନାହିଁ ପ୍ରାଣ ପ୍ରତିଷ୍ଠା କରିପାରିବେନି ତା ପାଇଁ ବୋଲି ଦେଖିବେ ଆପଣ ଗୋଟେ RSS BJP ଗୋଟେ ଇଭେଣ୍ଟ କରିଦେଉଛନ୍ତି January 22 କାହିଁକି ଏପ୍ରିଲରେ କାହିଁ କରୁନାହାନ୍ତି ନିହାତି ଭାବେ ଆମେ ସବୁ ରାମ ଭକ୍ତ ଆମେ ଯେବେ ଚାହିଁବୁ ସେବେ ଆମେ ରାମ ମନ୍ଦିରକୁ ଯିବୁ ଶଙ୍କରାଚାର୍ଯ୍ୟ ମାନେ ଯାଉଛନ୍ତି ତା'ର ମୁଖ୍ୟ କାରଣ ହେଲା ମନ୍ଦିର କାମ ଶେଷ ହେଇନି ଇଲେକ୍ସନ୍ ଅଛି ସେଇଟା ପାଇଁ RSS BJP ଆଉ ଗୋଟେ ଇଭେଣ୍ଟ କରିଯାଉଛନ୍ତି ଯେଉଁଟାକୁ ଆମେ ବହିଷ୍କାର କରୁଛୁ ଦେଖନ୍ତୁ ଏଇଟା ଯେଉଁମାନେ ଆମ ଅଯୋଧ୍ୟା ଇଭେଣ୍ଟ ଅଛି ନିହାତି ଭାବେ ଯେଉଁ ଶଙ୍କରାଚାର୍ଯ୍ୟ ମାନେ ଯାଉନାହାନ୍ତି ତାଙ୍କର ସ୍ପଷ୍ଟୀକରଣ କରୁଛନ୍ତି ମନ୍ଦିର କାମ ଶେଷ ହେଇନି ଆପଣମାନେ ଯେତେ ପର୍ଯ୍ୟନ୍ତ ଶେଷ ହେବ ନାହିଁ ପ୍ରାଣ ପ୍ରତିଷ୍ଠା କରିପାରିବେନି ତା ପାଇଁ ବୋଲି ଦେଖିବେ ଆପଣ ଗୋଟେ RSS BJP ଗୋଟେ ଇଭେଣ୍ଟ କରିଦେଉଛନ୍ତି January 22 କାହିଁକି ଏପ୍ରିଲରେ କାହିଁ କରୁନାହାନ୍ତି ନିହାତି ଭାବେ ଆମେ ସବୁ ରାମ ଭକ୍ତ ଆମେ ଯେବେ ଚାହିଁବୁ ସେବେ ଆମେ ରାମ ମନ୍ଦିରକୁ ଯିବୁ ଶଙ୍କରାଚାର୍ଯ୍ୟ ମାନେ ଯାଉଛନ୍ତି ତା'ର ମୁଖ୍ୟ କାରଣ ହେଲା ମନ୍ଦିର କାମ ଶେଷ ହେଇନି ଇଲେକ୍ସନ୍ ଅଛି ସେଇଟା ପାଇଁ RSS BJP ଆଉ ଗୋଟେ ଇଭେଣ୍ଟ କରିଯାଉଛନ୍ତି ଯେଉଁଟାକୁ ଆମେ ବହିଷ୍କାର କରୁଛୁ।